ପୃଥିବୀର ପ୍ରାଚ୍ୟ ଶିକ୍ଷାର ପ୍ରଚାର ସଂସ୍କୃତ ଶିକ୍ଷାର ପ୍ରସାର ସାଙ୍ଗକୁ ବେଦ ଉପନିଷଦ ଶ୍ଳୋକ କର୍ମକାଣ୍ଡ ଦେବନାଗରୀ ଭାଷା ଅଧ୍ୟୟନ ପାଇଁ ବ୍ରିଟିଶ ସରକାର 1985 ମସିହାରେ ଆସିକା ସହରର ମଧ୍ୟଭାଗରେ ଏକ ସଂସ୍କୃତ ବିଦ୍ୟାଳୟ ଗଢ଼ି ଉଠିଥିଲା। ଦିନ ଥିଲା ଏହି ଅନୁଷ୍ଠାନରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶହ ଶହ ବିଦ୍ୟାର୍ଥୀ ଅଧ୍ୟୟନ କରୁଥିଲେ। ଏହି ବିଦ୍ୟାଳୟ ବହୁ ପୁରାତନ ବିଦ୍ୟାର୍ଥୀ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଲାଭ କରି ଓଡ଼ିଶା ଏବଂ ଓଡ଼ିଶା ବାହାରେ ପ୍ରଶଂସିତ ହୋଇଛନ୍ତି। ବିଗତ ଦିନରେ ଏହି ସଂସ୍କୃତ ବିଦ୍ୟାଳୟର ପ୍ରଧାନ ପଣ୍ଡିତଙ୍କୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିଛି। ବର୍ତ୍ତମାନ ଶିକ୍ଷା ବିଭାଗ ଏବଂ ଉତ୍କଳ ସଂସ୍କୃତ ଶିକ୍ଷା ଅଧୀକ୍ଷକଙ୍କ ଦୂରଦୃଷ୍ଟି ଅଭାବ ହେତୁ ଏଠାରେ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷାର ଭିତ୍ତିଭୂମି ନଥିବା କାରଣରୁ ଅନେକ ଛାତ୍ରଛାତ୍ରୀ ବିଦ୍ୟାଳୟ ପ୍ରତି ଆଗ୍ରହ ହେଉନାହାନ୍ତି। ଚଳିତ ଶିକ୍ଷା ବର୍ଷରେ କେବଳ ଜଣେ ଶିକ୍ଷକ ଓ 6 ଜଣ ଛାତ୍ରରେ ଚାଲିଛି ଏହି ବିଦ୍ୟାଳୟ। ଆସନ୍ତା ଶିକ୍ଷା ବର୍ଷରେ ସଂସ୍କୃତ ବିଦ୍ୟାଳୟ ଚାଲିବ ନା ନାହିଁ ଏବେ ପ୍ରଶ୍ନବାଚୀ ହୋଇ ଉଠିଛି। ଆସ୍କାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମ୍ୟାପ ଟିଭି।